ସେ କହିଲେ ଆମେ ନିଶା ପାଇଁ କୋର୍ସ ତିନି ମାସ ରଖୁଛୁ, 33,000 ଟଙ୍କା ନେଉଛୁ। ଆମେ କହିଲୁ ଆମ ପାଖରେ ଏତେ ପଇସା ନାହିଁ, ଆମେ ଆଉ ଟିକେ କମ୍ କରୁନା, ଠିକ୍ ଅଛି ଆମେ କମ୍ କରିବୁ, 30,000 ଦିଅ ମାସକୁ 10,000 ନେଖା। ଫାଷ୍ଟ ଆମେ 10,000 ଟଙ୍କା ଦେଇଦେଇଛୁ, ତାପରେ ସେ କହିଲେ ଆଉ ଗୋଟେ ମାସରେ ଆମେ ଦେଲୁ। ତ ପଇସା ପତ୍ର ନାହିଁ, ଦୋକାନ ଗୁଡ଼ା ସବୁ ତ ବନ୍ଦ ହେଲେ, କେଉଁଠୁ ଆଣିବୁ? ଆମେ ସବୁ ତ ଚାକିରି ପଳେଇଦେଲୁ, ମୁଁ ବି ପଳେଇଦେଲି ଚାକିରି, ଆଜି ହେଲି। ଆମ ବାପା ସକାଳେ ଆସି ସେ କହିଲେ ତୁମ ପୁଅ ଭଲ ଅଛି, ଆଉ ଗୋଟେ ମାସ କୋର୍ସ ହେବ। ତାପରେ ଏମାନେ ପଇସା ସକାଳେ ଆମ ବାପା ବୋଉ ଦେଇକି ଯାଇଛନ୍ତି 10,000 ଟଙ୍କା। ତାପରେ ଶୁଣିଲା ବେଳେ ଆମ ଭାଇକି ମାରିଦେଇଛି, ମାରିକି ସମସ୍ତେ ଫେରାର ହେଇଯାଇଛନ୍ତି, ଆଉ ରାତି ସାରା 8ଟା ପିଲାକୁ ବି ମାରିଛି, କୁଆଡ଼େ ମାରିକି ସବୁ ଫେରାର ହେଇଯାଇଛନ୍ତି। ମୋ ଭାଇ ଛାତ ଉପରେ ପଡ଼ିଛି, ହାଣିଦେଇଛି ତାକୁ ପୁରା। ଆମେ ନିଆଯାଉ ତାକୁ ଆଣିକି ଆମ 20% ନ ଆଣିକି ଦେବେ, ତାକୁ ସେମିତି ଆମେ ହାଣିବୁ, ନ ଆଣିବା ଟୋଟାଲ ତା ଘରୁ ଯାଇ ଘରୁ ଉଠେଇ ତା ମା ବାପାକୁ ଆଣିକି ଭଳିଆ ସେମିତି ହାଣିବୁ। ପଇସା ଖାଇବା ପାଇଁ ଏମିତି ଚାଲିଛି ସବୁ, କିଛି ନାହିଁ। ଆମ ଏମିତି କରିବା, ମୋ ଭାଇ ସାନ ଭାଇଟାକୁ ଆମେ ଆଜି ଯାଉ ସାନ ଭାଇଟାକୁ ବାହାର କରିବୁ, ଇଏ କଲା ଆଉ ବାହାରିବ ନା, ଆହୁରି ମାସ କୋର୍ସ ହବ ସାର, ଏମିତି କରୁଛନ୍ତି ଏମାନେ। ଆମକୁ ଏ ଷ୍ଟେପ୍ କାଗଜ ଦିଅନ୍ତି ଘୋଷିବାକୁ, ମୋତେ ଦେଲେ ଘୋଷିବାକୁ, ମୁଁ ଆମକୁ ତାଙ୍କୁ ଗୋଟେ ଦିନ ଘୋଷିକି ଦେଇଦେଲି, ଆଉ 2ଟା ଘୋଷିବାର ଥିଲା ବୋଲି ମୋତେ ମୁଁ ତାଙ୍କୁ ସେଇଆ କହିଲି। ମୁଁ କହିଲି ମୋର ଆଉ 2ଟା ହେଇନି, 10ଟା ହେଇଛି 12ଟାରୁ। ମୋତେ କହିଲେ 2ଟା ଆଣିକି ମୋତେ 5 ମିନିଟ୍ ଭିତରେ ଦେ, ମୁଁ କହିଲି ସେ ଟିକେ ଲଙ୍ଗ୍ ଟାଇପ୍ ଭଳିଆ ଅଛି, 2ଟା ଦେଇପାରିବିନି, ସେଥିପାଇଁ ମୋତେ ଟାଙ୍ଗିକି ମାରିଲେ। ମୁଁ ଏମିତି ତାଙ୍କୁ ଚିଲେଇ, ମୋତେ କଷ୍ଟ ହେଲା ଯେତେବେଳେ, ମୋତେ ଗ୍ୟାସ୍ ଟାଙ୍କି ଓହ୍ଲେଇଦେଲେ, ମୋତେ ଯେତେବେଳେ କଷ୍ଟ ହେଲା ମୁଁ ତାଙ୍କୁ ଚିଲେଇଲି, ଯେମିତି ମୋତେ ସେଠୁ ଆସିକି ଓହ୍ଲେଇକି ଟର୍ଚର୍ କଲେ, ମୋତେ ମରାମରି କରି ମୋତେ କହିଲେ ତୋତେ କୋମା କରିଦେବୁ, ଇଞ୍ଜେକ୍ସନ୍ ଦେଇଦେବୁ। ଆମ କାଉନସିଲର୍ ରାଜା ମହାନ୍ତି, ରାଜକିଶୋର ମହାନ୍ତି, ଆଉ ଚିକୁ ବୋଲି ଗୋଟେ ପିଲା ଅଛି, ଆଫ୍ଟର୍ କେୟାର୍ରେ ଅଛି, ସେ ସେଠି ଆଡ଼ମିସନ୍ ହେଇଥିଲା, ତା'ର 3 ମାସ କୋର୍ସ କମ୍ପ୍ଲିଟ୍ ହେଲା ପରେ ସେ ସେଠି ଆଫ୍ଟର୍ କେୟାର୍ରେ ଅଛି। ସେ ପାଇପ୍ରେ ଆଉ ଯିଏ ମରିଯାଇଛି ଜବାର ବୋଲି ଗୋଟେ ପିଲାଟେ, ସେ ଜମା ସ୍କୁଲ ଯାଇନି, ତା'ର ଷ୍ଟେପ୍ କାଗଜ ହୁଏନି, ତାକୁ ଆମେ ପଢ଼େଇ ଦେଉ, ସେଠୁ ତାକୁ ଏମିତି ମାରନ୍ତି। ଏଇ 3 ଦିନ ହେଲାଣି ତାକୁ ପୁରା ରାତି ସାରା ଟର୍ଚର୍ କରିବେ, ରାତି 11ଟାରୁ ପୁରା ଭୋର 6ଟା ଯାଏଁ। ତାପରେ କାଲି ରାତିରେ ତାକୁ ଏମିତି ଟର୍ଚର୍ କଲେ ଯେ ବାଡ଼େଇ ବାଡ଼େଇ ତାକୁ ମାରିଦେଲେ, ସକାଳକୁ ଆମେ ଦେଖିଲୁ କି ସେ ମରିଯାଇଛି। ତାକୁ ଆମର ଗୋଟେ ପିଲାଟେ ଥିଲା, ସେ ଆସିକି କହିଲା କି ଭାଇ ତା'ର ନିଶ୍ୱାସ ପ୍ରଶ୍ୱାସ ଚାଲୁନାହିଁ, ସେଠୁ ଆମେ ଯାଇ ଦୌଡ଼ାଦୌଡ଼ି ଦେଖିଲା ବେଳକୁ ସେ ମରିଯାଇଛି। ତାପରେ କହିଲେ ହଉ ଠିକ୍ ଅଛି, ତାପରେ ତାକୁ କହିଲେ ଆମେ ତାକୁ ନେଇକି ଛାତ ଉପରେ ଲୁଚାଇ ଦେଲେ। ଆମେ ସେଠି ରହୁଥିଲୁ ସାର୍ 25 ଜଣ, 25 ଜଣ 3 ଜଣ ଡିସଚାର୍ଜ ହେଇଯାଇଥିଲେ, ଆଉ ରହୁଥିଲୁ 22 ଜଣ, 22 ଜଣରୁ ଜଣେ ମରିଗଲା ଜବାର ବୋଲି ଗୋଟେ ପିଲାଟେ, ମୁସଲିମ ପିଲାଟେ, ଆଉ ଆମେ ରହିଲୁ 21 ଜଣ। ମାସେ 30 ଦିନ। କେଉଁଠି ତମ ଘର? ଗୋପାଳ ସାର୍, ଜଗତସିଂହପୁର। କେମିତି କ'ଣ ସେ ଯେଉଁ ଲୋକ ଥିଲା, କ'ଣ ତା ନାଁ? ସେ କ'ଣ କରେ? ରାଜା ମହାନ୍ତି ତା ନାଁ। ସିଏ ପିଲାଙ୍କୁ ଷ୍ଟେପ୍ ଘୋଷିବାକୁ ଦିଅନ୍ତି, ଷ୍ଟେପ୍ ନ ଘୋଷିଲେ ମାଡ଼ ମାରନ୍ତି, ଜବର ମାଡ଼, ନିଶା ପିଶା ଖାଇକି ମାରନ୍ତି। ମୁଁ 3 ଥର ଖାଇଛି। କାଲି ଏ ଘଟଣା କ'ଣ ହେଲା, ଏ ପିଲା ଯିଏ ମରିଛି? କାଲି ଏ ଘଟଣା ସାର୍ କ'ଣ ହେଲା, ଇଏ ପିଲା କାଲି ଦିନ 6ଟା, ଯେଉଁ ସନ୍ଧ୍ୟା 6ଟା ବେଳଠୁ ତାଙ୍କୁ କହିଲେ ଷ୍ଟେପ୍ ଘୋଷିବାକୁ, ସେ ଷ୍ଟେପ୍ ତା'ର ଆଉ ମନ ରୁହେନି, ପାଠଶାଠ ପଢ଼ିନେ, ଷ୍ଟେପ୍ ଘୋଷିବାକୁ କହିଛନ୍ତି, ଯେଉଁ ଷ୍ଟେପ୍ ନ ଦେଇପାରିଛି ତାକୁ ସେଠୁ ତଳକୁ ଡାକିଛନ୍ତି, ତଳକୁ ଡାକିକି ମରାମରି କରିକି ତାକୁ ଦିନ 6ଟା, ସନ୍ଧ୍ୟା 6ଟା ବେଳୁ ସକାଳ 6ଟା ଯାଏଁ ମାରିଛନ୍ତି।